ସାର୍ 2-3 ଦିନ ହେଲା ଜ୍ୱର ହେଉଛି, ଶୀତ କମ୍ପ ପ୍ରବଳ, ଗୋଡ଼ ବାଁ ଗୋଡ଼ଟା କ'ଣ ପାଇଁ ଫୁଲୁଛି, ଆଉ ନାଲିଆ ନାଲିଆ ଏ ହାତ ଗୁଡ଼ା ବି ଫୁଲି ଯାଉଛି। ସାର୍ କ'ଣ ପାଇଁ ହେଉଛି? ଆଚ୍ଛା, ଗୋଡ଼ ଫୁଲୁଛି? ଆଜ୍ଞା। ଆପଣଙ୍କର ଏଇଟା ଫାଇଲେରିଆ ବା ବାତ ଜ୍ୱରର ଲକ୍ଷଣ ଦେଖାଯାଉଛି, ଆଜ୍ଞା। ସେଇଥିପାଇଁ ଜ୍ୱର ଆସୁଛି। ଆଜ୍ଞା, ଆମର ତ ଫ୍ୟାଲେରିଆ ନାହିଁ, ଆମ ବଂଶର କାହାରେ ନାହିଁ ଫ୍ୟାଲେରିଆ। ଦେଖନ୍ତୁ, ଫାଇଲେରିଆ ଏକ ବଂଶଗତ ରୋଗ ନୁହେଁ। ମଶା କାମୁଡ଼ିବା ମାଧ୍ୟମରେ ଏ ରୋଗଟି ଆଜ୍ଞା ମଶା ଠାରୁ ସୁସ୍ଥ ଲୋକ ମଧ୍ୟକୁ ଯାଇଥାଏ। ଆଜ୍ଞା ତେଣୁ ଆପଣ ଯେତେବେଳେ ମଶା କାମୁଡ଼ିଥିବ, ଆଜ୍ଞା ଫଳରେ ଏ ରୋଗଟି ଆପଣଙ୍କ ପାଖକୁ ସଂକ୍ରମିତ ହେଇଛି। ଆଚ୍ଛା, ଆପଣ ଯେଉଁ ଫାଇଲେରିଆ ପାଇଁ ସବୁ ବର୍ଷ ଯେଉଁ ବଟିକା ଦିଆଯାଉଛି ସେଟା ଖାଇଥିଲେ? ଆଜ୍ଞା, ଗଲା ବର୍ଷ ତ ଖାଇଥିଲି, ଏ ବର୍ଷ ପୁଣି ଦେଉଛନ୍ତି। ଆଉ ଏ ଯେଉଁ ଆଶା ଦିଦି ମାନେ ସବୁ ମାପିକିରି ନେଉଛନ୍ତି, ଯେଉଁ ଏରା କ'ଣ ପାଇଁ ନେଉଛନ୍ତି? ଆଚ୍ଛା, ଭଲ ପ୍ରଶ୍ନଟେ ପଚାରିଛନ୍ତି ଆପଣ। ଗତ ବର୍ଷ ଆପଣ ଔଷଧ ଖାଇଥିଲେ, ଆଜ୍ଞା। ଏ ବର୍ଷ କାହିଁକି ଖାଇବେ? ଗୋଟିଏ କଥା ହେଲା, ଆଜ୍ଞା। ଫାଇଲେରିଆ ରୋଗଟିର ଥରେ ହେଲା ପରେ ଆଜ୍ଞା। ଏହାର କୌଣସି ଚିକିତ୍ସା ନାହିଁ ଆଜ୍ଞା। କିମ୍ବା ରୋଗୀ ଆଉ ଭଲ ହୁଏ ନାହିଁ। ନାହିଁ। ଧୀରେ ଧୀରେ ଜଟିଳତା ବଢ଼ିଗଲେ ଆଜ୍ଞା ଏମିତି ଗୋଡ଼ ଫୁଲିବା, ହାତ ଫୁଲିବା, ମହିଳାମାନଙ୍କ ସ୍ତନ ଫୁଲିବା କିମ୍ବା ଅଣ୍ଡକୋଷ ଫୁଲିବା, ଏହିସବୁ ଲକ୍ଷଣ ଦେଖାଦିଏ। ଏସବୁ ଧୀରେ ଧୀରେ ବଢ଼େ, ଯାହାକୁ ଗୋଦର ବୋଲି କହିଥାନ୍ତି। ଏହା ଫଳରେ ଆମର ସୌନ୍ଦର୍ଯ୍ୟ ନଷ୍ଟ ହୁଏ, ଆମକୁ ବିଭିନ୍ନ କଥା କୁହନ୍ତି ଲୋକମାନେ। ସେଇଥିପାଇଁ ଏ ରୋଗଟି ପାଇଁ ଆମେ ନିଶ୍ଚିତ ଭାବେ ଔଷଧ ଖାଇବା। ଯେହେତୁ ଏ ରୋଗର କୌଣସି ଭଲ ହେଇପାରିବ ନାହିଁ କିମ୍ବା ଏହାର କିଛି ଟୀକା ନାହିଁ, ତେଣୁ ଆମକୁ ପ୍ରତିବର୍ଷ এই ଔଷଧ ଖାଇବାକୁ ପଡ଼ିବ। ଫେଲେରିଆ ଔଷଧ ଖାଇବାକୁ ପଡ଼ିବ। ଏବଂ ଏଇ ଯେଉଁ କହିଲେ ଏବେ ଟିକେ ଆଗରୁ ଆଶା ଦିଦିମାନେ ସବୁ ମାପ ନେଉଛନ୍ତି, ଆମର ଓଡ଼ିଶା ସରକାର ଯେଉଁ କରିଛନ୍ତି ଫାଇଲେରିଆ ନିରାକରଣ କାର୍ଯ୍ୟକ୍ରମ କରିଛନ୍ତି, ସେହି ଅନ୍ତର୍ଗତ ଆମର ଡିସି ବଟିକା ଗୋଟିଏ ଦିଆଯାଉଛି, 3ଟି ଆଲବେଣ୍ଡାଜୋଲ ବଟିକା ଦିଆଯାଉଛି ଏବଂ ଏଥି ସହିତ ଏ ବର୍ଷ ଆଇଭରମେକ୍ଟିନ୍ ବଟିକା ଦିଆଯାଉଛି। ତେଣୁ ଆପଣ ଯେଉଁ ମାପୁଛନ୍ତି ତାର 4ଟି ମାପ ରହିଛି, ଯିଏକି ସେ ମାପ ଅନୁସାରେ ତାଙ୍କୁ କେତୋଟି ପରିମାଣରେ ଦିଆଯିବ ଆମର ଆଇଭରମେକ୍ଟିନ୍ ବଟିକା, ସେଇଥିପାଇଁ ସବୁ ମାପ ନେଉଛନ୍ତି ସେମାନେ। ତାଙ୍କୁ ସୁବିଧା ହେବ ଜାଣିବା ପାଇଁ କେତୋଟି ବଟିକା ଦିଆଯିବ। এই ବଟିକା ସମସ୍ତେ ଖାଇବା ନିହାତି ଦରକାର, କାହିଁକି ନା ଆପଣ ଦେହକୁ ଯଦି ଥରେ ରୋଗ ଜୀବାଣୁଟି ପ୍ରବେଶ କରିଗଲା, ଆପଣ ରୋଗଟି ରକ୍ଷା ପାଇବା ପାଇଁ ହେଲେ ଆପଣଙ୍କୁ ଏ ବଟିକାଟି ପ୍ରତିବର୍ଷ ଖାଇବାକୁ ପଡ଼ିବ। ଆମ ଘରେ କ'ଣ ସବୁ ଲୋକ ଖାଇବେ ଏ ବଟିକାଟା? ସମସ୍ତେ ଖାଇବେ। କେବଳ 2 ବର୍ଷରୁ କମ୍ ଯେଉଁ ଛୋଟ ପିଲା ଥିବେ ସେମାନେ ଖାଇବେନି, ଆଉ ଗର୍ଭବତୀ ମହିଳା ଖାଇବେନି, ଯେଉଁ ମହିଳା ତାଙ୍କ ପିଲାକୁ ସ୍ତନ୍ୟପାନ କରୁଥିବେ ସିଏ ଖାଇବେନି, ଆଉ ଅତି ଅସୁସ୍ଥ ଲୋକ ସିଏ ଖାଇବେନି, ଆଉ ସମସ୍ତେ ଖାଇବେ ଏ ଔଷଧ। ଏବଂ ଯେଉଁ ରହିଛି ଆମର ଆଇଭରମେକ୍ଟିନ୍ ବଟିକା ରହିଛି, 2ରୁ 5 ବର୍ଷ ପର୍ଯ୍ୟନ୍ତ ପିଲା କେବଳ ଡିସି ବଟିକା ଆଉ ଆଲବେଣ୍ଡାଜୋଲ ବଟିକା ଖାଇବେ, ସେମାନେ ଆଇଭରମେକ୍ଟିନ୍ ବଟିକା ଖାଇବେନି। ଆରେ ଏ ଯେଉଁ ଆର ବର୍ଷ ତ ଏ କୁର୍ମୀ ବଟିକା ଆଉ ଫେଲେରିଆ ବଟିକା ଦେଉଥିଲେ, ଏ ବର୍ଷ କିଆଁ ଏ ବଟିକା ଦେଉଛନ୍ତି? ହଁ, ଆମର ଯେଉଁ ଏବେ ସରକାର କରିଛନ୍ତି ଫାଇଲେରିଆ ନିରାକରଣ କାର୍ଯ୍ୟକ୍ରମ, ଯେଉଁଟାକି ଆମର ଅଗଷ୍ଟ ମାସ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲୁଛି, ସାମୂହିକ ଔଷଧ ସେବନ। ଏହି ମାଧ୍ୟମରେ ଆମର ସମସ୍ତ ଗୋଷ୍ଠୀରେ ସବୁ ଜାଗାରେ ସାମୂହିକ ଭାବେ ଔଷଧ ଖାଇଲେ ରୋଗଟି ଦୂର ହୋଇଯିବ, ସେଥିପାଇଁ ବ୍ୟବସ୍ଥା କରାହେଇଛି। ଏ ବର୍ଷ ଯେଉଁ ଆମର ଆଡ଼୍ କରାହେଇଛି, ଯୋଗ କରାହେଇଛି ଯେଉଁ ନୂତନ ଔଷଧଟି, ସେଇଠି ଆମର ଏଇ ଔଷଧ ସହିତ ଆମର ଡିସି ଆଲବେଣ୍ଡାଜୋଲ ସହିତ ଆଇଭରମେକ୍ଟିନ୍ ବଟିକାଟି ଯୋଗ କରାହେଇଛି, ସେଇଠି ତା ସହିତ ମିଶେଇକି ଦିଆଯିବ। ଏବଂ ଆମର ଉଚ୍ଚତା ଅନୁସାରେ କିଏ କେତୋଟି ବଟିକା ଖାଇବ ସେଇଟା ନିର୍ଦ୍ଧାରଣ କରାହେଇଛି। ଯେମିତି ଦେଖନ୍ତୁ, ଆପଣ ସେଇଠି ଗୋଟେ ମରା ହେଇଛି, ଆମର ଗୋଟେ ଉଚ୍ଚତାର ଗୋଟେ ମରା ହେଇଛି ପରିମାପ କରିବା ପାଇଁ। ଯଦି ରେଡ୍ କଲର ଥିବ 4ଟି ବଟିକା ଖାଇବ, ଗ୍ରୀନ୍ କଲର ଥିଲେ 3ଟି ବଟିକା ଖାଇବ, ଯଦି ଉଚ୍ଚତା ବ୍ଲୁ କଲର ରହିବ ତା ଭିତରେ 2ଟି ବଟିକା ଖାଇବ, ଏବଂ ୟେଲୋ କଲର ହେଲେ 1ଟି ବଟିକା ଖାଇବ, ହଳଦିଆ କଲର ହେଲେ 1ଟି ବଟିକା ଖାଇବ। ଏବଂ ତାଠୁ କମ୍, ଯେଉଁଟା 3 ଫୁଟରୁ କମ୍ ଥିବ ପିଲା, ସେମାନେ ଆମର କେବଳ ଆଲବେଣ୍ଡାଜୋଲ ଆଉ ଡିସି ବଟିକା ଖାଇବେ, ଆଇଭରମେକ୍ଟିନ୍ ବଟିକା ଖାଇବେ ନାହିଁ। ତେଣୁ ଆପଣଙ୍କର ଯେତେ ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଆଶା ଦିଦି ଅଛନ୍ତି, ସେମାନେ ଏଇ ଯେଉଁ ସମୟ ରହିଛି ଅଗଷ୍ଟ ମାସ 10 ତାରିଖରୁ 19 ତାରିଖ ଭିତରେ ଯାଇକି ଆପଣଙ୍କ ଅଞ୍ଚଳକୁ ଯାଇକି ସେଠି ଆପଣଙ୍କୁ ଔଷଧ ଦେବେ, ସମସ୍ତେ ଆପଣମାନେ ଖାଇବେ। ତେଣୁ ଯେତେବେଳେ ଏଇ ଅବସ୍ଥାଟି ଆସିଯିବ, ସେତେବେଳେ ଆମକୁ ଯତ୍ନ ନେବାକୁ ପଡ଼ିବ। କେମିତି ଆପଣ ପାଦର ଯତ୍ନ ନେବେ, ସେ ବିଷୟରେ ଆପଣଙ୍କୁ ଆମର ସ୍ୱାସ୍ଥ୍ୟକର୍ମୀମାନେ ବୁଝେଇ ଦେବେ।
ଏବଂ କେମିତି ଆପଣ ତାର ଚିକିତ୍ସା କରାଇବେ ସେ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ବୁଝାଇବେ। ଆମର ଯେଉଁ ଫାଇଲେରିଆ ରୋଗଟି ସାଧାରଣତଃ ଏହା ଏକ ପରଜୀବୀ ଗୋଲ କୃମି ଦ୍ୱାରା ହୋଇଥାଏ। ଏହାର 3ଟି ପ୍ରଜାତି ରହିଛି ମୁଖ୍ୟତଃ, ଯେଉଁଟାକି ରୋଗଟି କରାଉଛି। ସେ 3ଟି ପ୍ରଜାତି ହେଲା ୟୁଚେରିଆ ବ୍ୟାଙ୍କୋପ୍ଟି, ବ୍ରୁଗାଇ ମାଲାଇ ଏବଂ ବ୍ରୁଗାଇ ଟିମୋରି। এই ଯେଉଁ ସବୁ ରହିଲେ ଆମର ଗୋଲ କୃମି, ସେମାନେ ସାଧାରଣତଃ ଆମର କ୍ୟୁଲେକ୍ସ ଏବଂ ଆନୋଫିଲିସ୍ ମଶାର ପେଟ ମଧ୍ୟରେ ରହିଥାନ୍ତି। ଯେତେବେଳେ ସେ ମଶାଟି ଆସିକି ଆମକୁ କାମୁଡ଼େ, ତା'ର ଶୁଣ୍ଡ ମାଧ୍ୟମରେ ଏଠି ଆମ ଦେହକୁ ଚାଲିଆସେ, ରୋଗ ସଂକ୍ରମଣଟି ଦେହକୁ ଚାଲିଆସେ। ଦେହକୁ ଚାଲି ଆସିଲା ପରେ କ'ଣ ହୁଏ, ସେ ରକ୍ତରେ ରହେ ନାହିଁ। ଆମର ଯେଉଁ ରହିଛି ଲ୍ୟାମ୍ପ ଗ୍ରନ୍ଥି ବା ଲ୍ୟାମ୍ପ ନୋଡ଼, ସେଇଠାରେ ସେ ବାସ କରେ। ସେଠି ରହିଲା ପରେ ସେ କ'ଣ କରେ, ପ୍ରଥମ କିଛି ଲକ୍ଷଣ ପ୍ରକାଶ ପାଏନି। ଲକ୍ଷଣ ପ୍ରକାଶ ପାଇବା ପାଇଁ ପାଖାପାଖି ରୋଗର ଲକ୍ଷଣ ପ୍ରକାଶ ପାଇବା ପାଇଁ 10ରୁ 15 ବର୍ଷ ଲାଗିଯାଏ। ତେଣୁ ସେହି ସମୟ ଭିତରେ ସେ ଧୀରେ ଧୀରେ ସେ ଯେଉଁ ଆମର ଲ୍ୟାମ୍ପ ନୋଡ଼ଟି ଆମର ମୁଖ୍ୟତଃ ଡିଫେନ୍ସ ମେକାନିଜିମକୁ କଣ୍ଟ୍ରୋଲ୍ କରେ। এই ରୋଗ ଜୀବାଣୁଟି ଡିଫେନ୍ସ ମେକାନିଜିମକୁ ଆମର ନଷ୍ଟ କରେ ଏବଂ ଲ୍ୟାମ୍ପ ନୋଡ଼ଟିକୁ ସଂକ୍ରମିତ କଲା ପରେ ଆମ ଶରୀରର ଯେଉଁ ଜଳୀୟ ଅଂଶ ଧୀରେ ଧୀରେ ସେଠି ଜମାଟ ବାନ୍ଧିବାକୁ ଲାଗେ ଏବଂ ସେ ତା ଫଳରେ ଯେତେ ଆମର ସବୁ ଲ୍ୟାମ୍ପ ନୋଡ଼ ଅଛି ସେଗୁଡ଼ା ଫୁଲିବା ଆରମ୍ଭ କରେ। ଯେମିତିକି ଆମର ଗୋଡ଼ ଫୁଲିକି ଗୋଦରା ହୁଏ, ଆମର ଅଣ୍ଡକୋଷ ଫୁଲେ, ଆମର ମହିଳାମାନଙ୍କର ସ୍ତନ ଫୁଲେ, କାରଣ ସେଠାରେ ମଧ୍ୟ ଆମର ଲ୍ୟାମ୍ପ ନୋଡ଼ ରହିଛି। ହାତ ଫୁଲେ, ଏସବୁ ଫୁଲିବା ଆରମ୍ଭ କରେ। ଧୀରେ ଧୀରେ ରୋଗଟି କବଳିତ କରିଦିଏ। ଆମେ ଔଷଧ ଖାଇବା କାହିଁକି ଜରୁରୀ ସେଇଟା ଆମେ ଜାଣି ରଖିବା ଦରକାର। ଏଠି ଗୋଟିଏ ରୋଗ, ଯେଉଁ ରୋଗଟି ଥରେ ହେଲା ମାନେ ଏହାର କୌଣସି ଉପଚାର ନାହିଁ, ଅର୍ଥାତ୍ ରୋଗୀ ସମ୍ପୂର୍ଣ୍ଣ ଭଲ ହୁଏ ନାହିଁ। ଚିକିତ୍ସାରେ ରହେ କିନ୍ତୁ ରୋଗୀ ସମ୍ପୂର୍ଣ୍ଣ ଭଲ ହୁଏ ନାହିଁ। ଦ୍ୱିତୀୟରେ ଏ ରୋଗର କୌଣସି ଟୀକା ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ତେଣୁ ରୋଗଟି ହେଲା ଫଳରେ ଯେତେବେଳେ ଆମେ ଆଫେକ୍ଟେଡ଼ ହେବା, ସେତେବେଳେ ଆମର ସୌନ୍ଦର୍ଯ୍ୟ ନଷ୍ଟ ହେବା ସହିତ ବିଭିନ୍ନ ବିକଳାଙ୍ଗ ଅବସ୍ଥାକୁ ମଧ୍ୟ ଚାଲି ଆସିବା। ଅଗଷ୍ଟ 10 ତାରିଖରୁ ଅଗଷ୍ଟ 19 ତାରିଖ ଭିତରେ ସମସ୍ତେ ଏଇ ଯେଉଁ ଆମର ଫାଇଲେରିଆ ନିରାକରଣ ପାଇଁ ତାର ଯେଉଁ ଔଷଧ ଅଛି ତାକୁ ସେବନ କରିବା ସାମୂହିକ ଭାବରେ। ତେଣୁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ ଏବଂ ଫାଇଲେରିଆକୁ ଆମେ କେମିତି ଦୂରେଇ ଦେବା ସେଥିପ୍ରତି ଆମେ ଶପଥ ନେବା।